ସୁସ୍ୱାଗତମ ଦର୍ଶକ ବନ୍ଧୁ। ପ୍ରସ୍ତୁତ ଭିଡ଼ିଓ ଜାତୀୟ ଶିକ୍ଷା ଦିବସ ମୌଲାନା ଆବୁଲ କାଲାମ ଆଜାଦଙ୍କ ଜୀବନୀ ଆଧାରିତ। ଏହା କେବଳ ଏକ ଭାଷଣ ନୁହେଁ, ବକ୍ତୃତା, ପ୍ରବନ୍ଧ ଏବଂ ଜୀବନୀ ମଧ୍ୟ କୁହାଯାଇପାରିବ। ତେଣୁ ଅନୁରୋଧ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଓ ମତାମତ ଲେଖନ୍ତୁ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ପିତୃମାତୃତୁଲ୍ୟ ଅଭିଭାବକ ତଥା ଅନ୍ୟ ଗୁରୁଜନ ଏବଂ ଆଦରର ଛୋଟ ବଡ଼ ସହପାଠୀ ସହପାଠିନୀମାନେ, ଆଜି ଆମେ ଯେଉଁ ଉଦ୍ଦେଶ୍ୟରେ ଏଠାରେ ଏକତ୍ରିତ ହୋଇଛନ୍ତି ସେ ବିଷୟରେ ମୁଁ କିଛି କହିବାକୁ ଯାଉଛି। ଆଜି ହେଉଛି ନଭେମ୍ବର 11 ତାରିଖ, ଜାତୀୟ ଶିକ୍ଷା ଦିବସ। ଏହି ଦିନଟିକୁ ଜାତୀୟ ଶିକ୍ଷା ଦିବସ ରୂପେ ପାଳନ କରିବାର ମହତ୍ତ୍ୱ ହେଉଛି ମୌଲାନା ଆବୁଲ କାଲାମ ଆଜାଦ, ଯିଏକି ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ, ଆଜିର ଦିନରେ ସାଉଦ ଆରବର ମକ୍କା ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୌଲାନା ସୈଦ ମହମ୍ମଦ ବିନ୍ ଅହମ୍ମଦ ଅଲ୍ତୁସାଇନି ଏବଂ ମାତାଙ୍କ ନାମ ଶିଖା ଆଲିଆ ବିନ୍ ମହମ୍ମଦ। 1890ରେ ତାଙ୍କ ପରିବାର ମକ୍କାରୁ ଆସି କଲିକତାରେ ବାସ କରିବାକୁ ଲାଗିଲେ। ପ୍ରଥମେ ସେ ତାଙ୍କ ଘରେ ଶିକ୍ଷା ଲାଭ କରିଥିଲେ। ତାଙ୍କ ପିତା ଓ ମାତା ଉଭୟ ବିଦ୍ୱାନ ଥିଲେ, ତେଣୁ ସେ ଅତିଶୀଘ୍ର ହିନ୍ଦୀ, ପାର୍ସୀ, ବଙ୍ଗଳା, ଆରବୀ ଏବଂ ଇଂରାଜୀ ଭାଷାରେ ଦକ୍ଷତା ହାସଲ କରିନେଲେ। ଏହା ସହିତ ସେ ଦର୍ଶନ, ଗଣିତ, ବିଜ୍ଞାନ, ମହକିବ, ମଲାକି, ହନବାଲି, ସାରିଆଦ ଆଦି ଶିକ୍ଷା କଲେ। ଏଥିସହିତ ସେ ପୁସ୍ତକ ଲେଖିବା ଆରମ୍ଭ କରିଥିଲେ। 13 ବର୍ଷ ବୟସରେ ସେ ଜୁଲେଖା ବେଗମ ନାମ୍ନୀ ଏକ ମୁସଲିମ ଝିଅକୁ ବିବାହ କରିଥିଲେ। 1905ରେ ବଙ୍ଗଳା ବିଭାଜନ ସମୟରେ ସେ ଅରବିନ୍ଦ ଘୋଷ ଓ ଶ୍ୟାମସୁନ୍ଦର ଚକ୍ରବର୍ତ୍ତୀ ସହିତ ମିଶି ଆନ୍ଦୋଳନ କଲେ। ଆଜାଦ ସାମ୍ବାଦିକ ମଧ୍ୟ ଥିଲେ। ୱକିଲ ଖବରକାଗଜରେ ସେ ତାଙ୍କର ଲେଖା ପ୍ରକାଶ କରୁଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବା ଯୋଗୁଁ ଖବରକାଗଜ ବନ୍ଦ କରି ଦିଆଗଲା। ଏହା ଆଜାଦଙ୍କୁ ଖରାପ ଲାଗିଲା। ତାପରେ ସେ ଗାନ୍ଧିଜୀଙ୍କ ସହିତ ମିଶି ସତ୍ୟାଗ୍ରହରେ ଯୋଗଦାନ କଲେ। ସେତେବେଳେ ଇଂରେଜଙ୍କ ସନ୍ଦେହ ଘେରରେ ଯିଏ ଆସୁଥିଲେ ତାଙ୍କୁ ବନ୍ଦୀ କରାଯାଉଥିଲା, ତେଣୁ ଆଜାଦ ମଧ୍ୟ ବନ୍ଦୀ ହେଲେ। ଏହାକୁ ଗୋଲ ଆଠ ଆକ୍ଟ ବୋଲି କୁହାଯାଏ। ମାତ୍ର ଶେଷ ପର୍ଯ୍ୟନ୍ତ ସେ ଗାନ୍ଧିଜୀଙ୍କ ନୀତିକୁ ଅନୁସରଣ କରୁଥିଲେ। ଚୌରି ଚୌରା ହତ୍ୟାକାଣ୍ଡ ଯୋଗୁଁ ଗାନ୍ଧିଜୀ ଅହିଂସା ଆନ୍ଦୋଳନ ବନ୍ଦ କରିଦେଲେ। 1922ରେ ସେ ଅସହଯୋଗ ଆନ୍ଦୋଳନରେ ପୁନଶ୍ଚ ଯୋଗ ଦେଲେ। ଗାନ୍ଧିଜୀଙ୍କ ନେତୃତ୍ୱକୁ ଆଗକୁ ନେବା ପାଇଁ 1924ରେ ସେ ସମଗ୍ର ଭାରତବାସୀଙ୍କୁ ପ୍ରବର୍ତ୍ତାଇଲେ। ନିଜେ ସନ୍ନ୍ୟାସୀ ଜୀବନଯାପନ କଲେ, ସୂତା କାଟିଲେ, ଖଦି ବସ୍ତ୍ର ପରିଧାନ କଲେ। 1927ରେ ସାଇମନ କମିଶନ ଗଠନ କରାଗଲା। ସେଠାରେ ସେ ସାଇମନ ବିରୁଦ୍ଧରେ ଆହ୍ୱାନ ଦେଇଥିଲେ। ଶେଷରେ ମୋତିଲାଲ ନେହେରୁଙ୍କ ନେତୃତ୍ୱରେ ନେହେରୁ ରିପୋର୍ଟ ପ୍ରସ୍ତୁତ କରାଗଲା। ଆଜାଦ ଜବାହରଲାଲ ନେହେରୁ, ସୁଭାଷ ବୋଷ ଏବଂ ସର୍ଦ୍ଦାର ପଟେଲଙ୍କର ଉତ୍ତମ ବନ୍ଧୁ ଥିଲେ। 1930ରେ ଲବଣ ସତ୍ୟାଗ୍ରହ ସମୟରେ ଗାନ୍ଧିଜୀଙ୍କ ସମେତ ଆଜାଦଙ୍କୁ ମଧ୍ୟ 1934 ମସିହା ପର୍ଯ୍ୟନ୍ତ 4 ବର୍ଷ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। 1939 ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆଜାଦ କଂଗ୍ରେସ ଦଳର ମୁଖ୍ୟ ଥିବାବେଳେ ଭାରତ ଛାଡ଼ ଆନ୍ଦୋଳନ ଯୋଗୁଁ ପୁଣି 4 ବର୍ଷ ଜେଲ ଗଲେ। ପ୍ରଥମରୁ ଆଜାଦ ମହମ୍ମଦ ଅଲି ଜିନ୍ନାଙ୍କ ବିପକ୍ଷରେ ଥିଲେ। ଭାରତରୁ ପାକିସ୍ତାନ ଅଲଗା କରାଗଲେ ଭାରତକୁ ସ୍ୱାଧୀନତା ମିଳିବ ବୋଲି ଇଂରେଜ ଶାସକ ମାଉଣ୍ଟ ବେଟେନ୍ ପ୍ରସ୍ତାବ ରଖିଲେ। ଶେଷରେ ସେଇଆ ହେଲା। 1946ରେ ଜବାହରଲାଲ ନେହେରୁ ଏକ ସଂଗଠନ କରି ଯେତେବେଳେ ସ୍ୱାଧୀନତା ପାଇଁ ଅଡ଼ି ବସିଲେ, ଜିନ୍ନା ପାକିସ୍ତାନକୁ ଭାରତଠାରୁ ଅଲଗା କଲେ। ରାଇସିନା ପର୍ବତ ଉପରେ 1947 ଅଗଷ୍ଟ 14 ତାରିଖ ରାତିରେ ବିଶାଳ ସମାବେଶ ଅନୁଷ୍ଠିତ ହୋଇ ଜାତୀୟ ପତାକାକୁ ଉଡ଼ାଯାଇଥିଲା। 15 ତାରିଖରେ ସାରା ଦେଶରେ ଉତ୍ସବ ପାଳନ କରାଯାଇଥିଲା ଏବଂ ଏହାପରେ ଗଣତନ୍ତ୍ର ବ୍ୟବସ୍ଥାରେ ପ୍ରଥମ ମନ୍ତ୍ରିମଣ୍ଡଳ ଗଠନ ବେଳେ ପ୍ରଥମ ଶିକ୍ଷାମନ୍ତ୍ରୀ ଭାବେ ଆଜାଦ ଯୋଗଦାନ କରିଥିଲେ। ସେ କହୁଥିଲେ, ଶିକ୍ଷା ସାର୍ବଜନୀନ ହେବା ଉଚିତ। ପିଲାମାନଙ୍କ ସହିତ ବାଳିକାମାନେ ମଧ୍ୟ ଶିକ୍ଷା ଲାଭ କରିବା ଆବଶ୍ୟକ। 1995ରେ ସେ ୟୁନେସ୍କୋର ସଭାପତି ଥିଲେ। ସେ ସମୟରେ ଏକ ପୁସ୍ତକ ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ଲେଖିଥିଲେ, ଯେଉଁଥିରେ ସେ ସ୍ୱାଧୀନତା ସମ୍ପର୍କିତ ଘଟଣାବଳୀଗୁଡ଼ିକୁ ଉଲ୍ଲେଖ କରିଥିଲେ। 1959ରେ ତାଙ୍କ ମୃତ୍ୟୁ ପରେ ତାଙ୍କ ପୁସ୍ତକ ପ୍ରକାଶିତ ହୋଇଥିଲା। IISc, UGC, IIT ଇତ୍ୟାଦି ଅନୁଷ୍ଠାନମାନ ସେ ପ୍ରତିଷ୍ଠା କରାଇଥିଲେ। 22 ଫେବୃଆରୀ 1958ରେ ତାଙ୍କର ମୃତ୍ୟୁ ହୋଇଥିଲା। 1992 ମସିହାରେ ତାଙ୍କୁ ଭାରତର ସର୍ବୋଚ୍ଚ ଉପାଧି ଭାରତରତ୍ନ ପୁରସ୍କାର ମିଳିଥିଲା। ଏଇଭଳି ଆଦର୍ଶ ମହାପୁରୁଷଙ୍କୁ ଆମେ ସଲାମ କରୁଛୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।